ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ ଜାଗା, ଆଉ ଆମେ ବି ଅଛୁ ରେଡ଼ି। ସୋ ମୁଁ ଯାଉଛି ଏବେ ବାରକୋଡ଼, ବଟ ସୁସୁ ଲାଗିଲା ଆଣ୍ଡ ଏଇଟା ହେଲା ମୋ ଡ୍ୟୁଟି ଗାଡ଼ି ଆଣ୍ଡ ଆମ କେଦାର ଭାଇ। ସୋ ମୁଁ ତୁମମାନଙ୍କୁ ମୋ ଡ୍ୟୁଟି ବୁଝାଇ ଦେଉଛି କି ଆକ୍ଚୁଆଲି ମୋର ଏଠି କାମ କ'ଣ। ସୋ ରେଲୱେର ଗୋଟେ ପ୍ରୋଜେକ୍ଟ ଚାଲିଛି, ତାଲଚେରରୁ ବିମଲାଗଡ଼ 150 କିଲୋମିଟର୍ସର ଗୋଟେ ନୂଆ ରେଲ ଲାଇନ୍ ପ୍ରୋଜେକ୍ଟର, ଠିକ୍ ଅଛି। ସୋ ଯେଉଁ ରେଲୱେର ଯେଉଁ ଜାଗା ଅଛି ଯାହା ଉପରେ ରେଲୱେ ଟ୍ରାକ୍ ମାନେ ହେବାକୁ ଯାଉଛି, ତ ସେଇ ଏରିଆରେ ଲୋକାଲ୍ସ ଲୋକ ଯେଉଁମାନେ ଅଛନ୍ତି ଇଣ୍ଟରମିଡ଼ିଏଟ୍ ଏଇ ଦୁଇଟା ପଏଣ୍ଟର, ସେମାନେ ତାକୁ ଆକ୍ୱାୟାର୍ କରିଦେଇଛନ୍ତି ମାନେ ଇଲିଗାଲି। ସୋ ଏବେ ମୁଁ ଏଠି ଆସିଛି କି ଯେଉଁମାନେ ଏଇ ଏରିଆରେ ଲୋକ ଆକ୍ୱାୟାର୍ କରିଛନ୍ତି, ତ ତାଙ୍କୁ ସେଇଠୁ ଉଠିବା ପାଇଁ ରେଲୱେ ତରଫରୁ କେତେ ଟଙ୍କା କମ୍ପନସେସନ୍ ଦରକାର, ମାନେ ସେ ଜାଗା ଛାଡ଼ିବା ପାଇଁ, ସୋ ଦ୍ୟାଟ୍ ଏଇ ଯେଉଁ କନଷ୍ଟ୍ରକ୍ସନ୍ ପ୍ରୋସେସ୍ ଆଗକୁ ବଢ଼ିପାରିବ। ସୋ ଏଇଟା ଓଭରଅଲ୍ କିଛି ମାନେ କାମ ଯେଉଁଥିପାଇଁ ମୁଁ ଆସିଛି। ଲାଷ୍ଟ ଟାଇମ୍ ସମ୍ବଲପୁର ଯାଇଥିଲି ଏଇ ସେମ୍ ରିଜନ୍ ପାଇଁ, ଏବେ ମୁଁ ବାରକୋଟରେ ଅଛି। ସୋ କିଛି ନା ଏଇଠି ରହିବି ଭାଇ, ବହୁତ ଡର ଲାଗୁଛି ଭାଇ, ରାତିରେ ଏତେ ମାନେ ଅନ୍ଧାର ହେଇଯାଉଛି, ଚାରିଆଡ଼େ ପାହାଡ଼ ପର୍ବତ। ଏଇଟା ହେଲା ବାରକୋଟ ତହସିଲଦାର ଅଫିସ୍। ସୋ ଏଇଠୁ କାମ ସାରିକି ମୁଁ ଚାଲିଲି ଯେଉଁଠି ମାନେ ଆକ୍ଚୁଆଲି ମୁଁ ରହିବାକୁ ଯାଉଛି ଏଇନା, ଚାଲ ମୁଁ ଦେଖାଉଛି କେଉଁଠି ମୁଁ ରହୁଛି। ସୋ ସେଇ ଦେଖ ଦୂରରେ ଗୋଟେ ପାହାଡ଼ ଦେଖାଯାଉଛି, ମୁଁ ଜୁମ୍ କରୁଛି, ୟେସ୍ ଏକ୍ଜାକ୍ଟଲି ସେଇ ପାହାଡ଼ର ପଛପଟେ ମୋତେ ଯିବାର ଅଛି ଆଣ୍ଡ ମୁଁ ପହଞ୍ଚିବି ଗଲେ। ଏଇଟା ହେଲା ସେଇ ଏରିଆ ଯେଉଁଠି ମୁଁ ରହିବି ଏବେ, ଆଉ ଏଇଟା ହେଲା IB ମିନ୍ସ ଇନ୍ସପେକ୍ସନ୍ ବଙ୍ଗଲୋ, ଯେଉଁଠି ମୋତେ ନେକ୍ସଟ କିଛି ଦିନ ଏଠି ରହିବାର ଅଛି। ତ ଚାଲ ମୁଁ ତୁମକୁ ଗୋଟେ ସର୍ଟ ଟୁର୍ ଦେଖାଇ ଦେଉଛି ଏଇ ଜାଗାର। ତ ଏଇଟା ହେଲା ମାନେ ଗୋଟେ ପାହାଡ଼ର ଜଷ୍ଟ ଯେଉଁ ଷ୍ଟାର୍ଟିଂ ପଏଣ୍ଟରେ ଏଇଟା ଅଛି, ଆଉ ଚାରିଆଡ଼େ ପୁରା ଜଙ୍ଗଲ ଅଛି, ମାନେ ଆଖପାଖରେ କିଛି ବି ନାହିଁ। ଚାଲ ଉପରକୁ ତୁମକୁ ଦେଖାଉଛି। ସୋ ଏଇଟା ହେଲା ମୋ ଡୋର୍, ଆଉ ଡୋର୍ ଠିକ୍ ସାମ୍ନାରେ ପାହାଡ଼ ଅଛି, ଲିଟରାଲି ସାମ୍ନା ପଟେ ବି ଜଙ୍ଗଲ ଅଛି, ନଦୀ ଅଛି, ଆଉ ଚାରିଆଡ଼େ ପାହାଡ଼ ଅଛି, ସେଇଟା ମୁଁ ଦେଖେଇବି। ତା ପୂର୍ବରୁ ଏଇଟା ମୁଁ ତୁମକୁ ମୋ ରୁମ୍ ଦେଖାଉଛି, ଏଇଟା ଆମର ବେଡ଼୍ ଆସିଗଲା, ଏଠି ଆଲମାରୀ ରଖିବା ପାଇଁ ଜାଗା, ଯେଉଁଠି ମୁଁ ଜିନିଷ କେବେ ବି ରଖିବିନି ଆଣ୍ଡ ଏଇଟା ହେଲା ମୁଁ ହ୍ୟାଲୋ। ତ ଚାଲ ମୁଁ ତୁମକୁ ଆଉଟସାଇଡ଼ର ଭ୍ୟୁ ଦେଖାଉଛି କେମିତି ଅଛି, ଦେଖ କେତେ ମସ୍ତ ହେଇଛି, କିନ୍ତୁ ଆଟ୍ ଦ ସେମ୍ ଟାଇମ୍ ପୁରା ଲୋନ୍ଲି ଜାଗା, ପୁରା ଟୋଟାଲ ଚାରିଆଡ଼େ ପାହାଡ଼ ଅଛି ଆଉ ଜଙ୍ଗଲ ଅଛି, ଆଉ ଏ ମଝିରେ ଏଇ ମାନେ ଇନ୍ସପେକ୍ସନ୍ ବଙ୍ଗଲୋ ଅଛି, ଏମିତି ସାଇଡ଼୍ରେ ବି କେତେ ରୁମ୍ ଅଛି। ତୁମକୁ ଚାଲ ବାଥରୁମ୍ ଦେଖାଉଛି, ଏଇଟା ହେଲା ମାନେ ପାଣି ୱାଣି ଆସେ ସାୱାର ୱାୱାର, ଆଉ ଏଇ ଜାଗାଟା ହେଲା ହେଟର୍ସଙ୍କ କମେଣ୍ଟ ସେକ୍ସନ୍, ଆଉ ହାଏ ଆଗେନ୍। ଚାଲ ଏଇଟା ହେଲା ରାତି ଟାଇମ୍, ଟିକେ ଦେଖ ମାନେ ଏତେ ହରର୍ ବାଲା ଫିଲିଂ ଆସୁଛି ନା। ସୋ ଇଣ୍ଡିଆ ବାଙ୍ଗଲା ସରି ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍ ଥିଲା, ହାରିଗଲା, ତ ରାତି 2:00 ଏଇଟା ଆସିଛି ଚା ପିଇବାକୁ, ମସ୍ତ ସେ ଗୋଟେ ଜାଗା ପାଇଲି, କେହି କିଛି ନାହିଁ, ସବୁଆଡ଼େ ଅନ୍ଧାର, ଟିକ୍ ଟିକ୍ ଅନ୍ଧାର। କାଲି ଇଣ୍ଡିଆ ଆଉ ଶ୍ରୀଲଙ୍କା ମ୍ୟାଚ୍ ଥିଲା ଭାଇ, ମୁଁ ଗୋଟେ ଜିନିଷ ବୁଝିପାରୁନି, ଆମର ଏ ରିଷଭ ପନ୍ଥକୁ ଖେଳାଉଛନ୍ତି କ'ଣ ପାଇଁ, ଆଉ KL ରାହୁଲ କରୁଛି କ'ଣ, କାଲି ରାତିରେ ମ୍ୟାଚ୍ ଦେଖିକି ପୁରା ବହୁତ ହି ଡିସାପଏଣ୍ଟ ହେଇକି ମୁଁ ଶୋଇଛି, ଆଉ ମାନେ ଏବେ ଯାଏ ବି ମାନେ ସେ, ଆଉ ତା'ପରେ ଲାଷ୍ଟରେ ଯେଉଁ 2 ବଲ୍ରେ 2 ରନ୍ ଥିଲା, କେତେ ଇଜି ମାନେ ମାନେ ତୁ ୱିକେଟ୍ କିପର୍ ହେଇକି ଯଦି ତୁ ମାନେ ଏତେ ପାଖରୁ ତୁ ବଜେଇ ପାରୁନୁ ଫୋନ୍ କହୁଛି ଭାଇ, ମୁଣ୍ଡ ଖରାପ ହେଲା ବଲ୍। ଏ ଏରିଆଟା ଦେଖ, କାଲି ରାତିରେ ଲାଇନ୍ କଟିଥିଲା, ପୁରା ଏପଟଟା ପୁରା ଜଙ୍ଗଲ, ଏପଟେ ପୁରା ଟୋଟାଲ ଜଙ୍ଗଲ, ମାନେ ସବୁ ଆଡ଼େ ଅନ୍ଧାର, ମୁଁ ଶୋଇଛି ଏଇଠି ଏକା, ରାତିରେ ଭାଙ୍ଗିଲା ନିଦ, ଉଠିଲି ମୋ ଆଖି ପଡ଼ିଲା ଚେୟାର ଉପରେ ସେ ପ୍ୟାଣ୍ଟ ସାର୍ଟ ଏଇଭଳିଆ ଏମିତି ସଜେଇକି ମୁଁ କାଲି ଶୋଇଛି, ମୋତେ ଲାଗିଲା ଭାଇ କିଏ ଗୋଟେ ବସିଛି, ମାନେ କ'ଣ କହିବି ମୋ ଅବସ୍ଥା। ସୋ ବହୁତ ଲୋକ କହୁଥିଲେ କି ମେନ୍ ଚ୍ୟାନେଲରେ ରେଗୁଲାର ଭିଡ଼ିଓ କ'ଣ ପାଇଁ ଆସୁନି, ତା'ର ମେନ୍ ରିଜନ୍ ହେଲା କି ମୁଁ ଏମିତି ଟ୍ରାଭେଲ କରୁ ମାନେ ଚାଲିଛି ମୋର, ଲାଷ୍ଟ ୱିକ୍ ଥିଲି ସମ୍ବଲପୁରରେ, ଏଇ ୱିକ୍ରେ ଆସିକି ମୁଁ ଅଛି ବାରକୋଟରେ।
ତ ରେଗୁଲାରଲି ମାନେ ମୋର ଡ୍ୟୁଟି ମାନେ ରହୁଛି, ସୋ ଦ୍ୟାଟ୍ ମୁଁ ଭିଡ଼ିଓ ଅପଲୋଡ଼୍ କରିପାରୁନି। ତ ଆଜି ଭାବିଲି ଗୋଟେ ଛୋଟ ଏମିତି ବ୍ଲଗ୍ ବନେଇଦେବି, ଲାଇକ୍ ରେଗୁଲାର ଅପଡ଼େଟ୍ ମାନେ କ'ଣ ଚାଲିଛି ଲାଇଫ୍ରେ। ସାତ ଆଠ ଜଣ ଦେଖିବେ, ଲେଗ୍ ପିସ୍ ଖାଇବ, କୁଛ ବି କୁଛ ବି। ସୋ ଦ୍ୟାଟ୍ସ ଇଟ୍ ଫର୍ ଟୁଡେଜ୍ ବ୍ଲଗ୍। ବହୁତ ଇଂଲିଶ କହିଦେଲି, ଶାବାସ ବେଟା। ବାଇ ଦ ୱେ ଗୋଟେ ମସ୍ତ ଜିନିଷ ମୁଁ ମୋ ମେନ୍ ଚ୍ୟାନେଲ୍ ପାଇଁ ସୁଟ୍ କରୁଛି, ମାନେ ଅଧା କରୁଛି, କାରଣ ଟ୍ରାଭେଲ୍ ପାଇଁ ସେଟା କମ୍ପ୍ଲିଟ୍ ହେଇପାରୁନି। ଯେତେବେଳେ କମ୍ପ୍ଲିଟ୍ ହେଇଯିବ ସେଟା ମୁଁ ମେନ୍ ଚ୍ୟାନେଲ୍ରେ ଅପଲୋଡ଼୍ କରିବି, ଆଉ ସେଟା ମସ୍ତ ଗୋଟେ ମସ୍ତ ଭିଡ଼ିଓ ଆସିବାକୁ ଯାଉଛି। ସୋ ଏତିକି କହି ମୁଁ ମୋ ବକ୍ତୃତ୍ୱ ଶେଷ କରୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ।